ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପହଞ୍ଚି ପାରିଲାଣି ଆଲୁଅ। ସୂର୍ଯ୍ୟ ନଈ ନଈ ଆସିରେ ଲୋକଙ୍କୁ କେବଳ ଦିବିରି ସାହା। ଅନ୍ଧାରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର କୁଞ୍ଜାମୁରା ଏବଂ କାଙ୍କୁଣପଡ଼ା ଗାଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଦୁଇଟି ବିଦ୍ୟୁତ୍ ଗ୍ରିଡ୍ ସବ୍ଷ୍ଟେସନ୍ କାର୍ଯ୍ୟ ଆରମ୍ଭ ହେବାର 4 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଫରେଷ୍ଟ କ୍ଲିୟରାନ୍ସ ଦେଇନଥିବାରୁ କାର୍ଯ୍ୟ ଅଧାରି ଅଟକି ରହିଛି। ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ଗ୍ରିଡ୍ର କାର୍ଯ୍ୟ ସମାପ୍ତ ହୋଇସାରିଛି। ଖୁବ୍ ଶୀଘ୍ର ବାକି ଥିବା କାମ ଆରମ୍ଭ ହୋଇଯିବ। ଜଙ୍ଗଲ ବିଭାଗ ଫରେଷ୍ଟ କ୍ଲିୟରାନ୍ସ ଦେଇସାରିଛି। ବହୁ ଶୀଘ୍ର କର୍ପୋରେସନ ଜରିଆରେ କଟାଯିବାକୁ ଥିବା ଗଛର ତାଲିକା ପ୍ରସ୍ତୁତ କରାଯାଇ ଗଛଗୁଡ଼ିକ କଟାଯିବ ବୋଲି ରେଢ଼ାଖୋଲ ବନଖଣ୍ଡ ଅଧିକାରୀ କହିଛନ୍ତି। ଯାହାଫଳରେ ଗ୍ରିଡ୍ ସବ୍ଷ୍ଟେସନ କାମ ସାରି ଲୋକଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ। ସେଇ ଗୋଟାକ ଆମର ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ସେଇଟା 0.6 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡ ଥିଲା। ସେଇଟା ଏଫ୍ଆର୍ଆଇ ଆକ୍ଟ ଅନୁସାରେ ଜାନୁଆରୀ ମାସରୁ ତାଙ୍କୁ ପରମିସନ୍ ଦିଆଯାଇଛି, ଡାଇଭର୍ସନ୍ ହେଇଯାଇଛି ଫରେଷ୍ଟ ଲ୍ୟାଣ୍ଡଟା। ଏବଂ ସିଏ ବର୍ତ୍ତମାନ ଦେଇଛନ୍ତି ଟ୍ରି ଏନୋଭେସନ୍ ଲିଷ୍ଟ ଦେଇଛନ୍ତି, ଯେଉଁଟାକି ଆମର ତରଫରୁ ତାଙ୍କୁ କର୍ପୋରେସନ୍ ମାଧ୍ୟମରେ ଗଛ କାଟିବା ପାଇଁକି ତାଙ୍କୁ ପରମିସନ୍ ଦିଆଯିବ। ସୋ କାମ ବହୁତ ଶୀଘ୍ର ସରିଯିବ। ପ୍ରଶାସନର ଖାମଖିଆଲି ମନୋବୃତ୍ତି ଯୋଗୁଁ ଏହି ଦୁଇଟି ଗାଁ ଦୀର୍ଘ ବର୍ଷ ହେବ ବିଦ୍ୟୁତ୍ ସେବାରୁ ବଞ୍ଚିତ ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।